सुनो हाँ तुमको से पड़िसा घर भाउज कौन पे कॉल कर कॉल रिसीव कर आमे कहीं अन्यर कॉल को रिसीव करबा जे मु बहुत जन कॉल कले सेमान तो मो कॉल रिसीव करू नांती तो आमे कहीं अन्यर कॉल रिसीव करबा। रिसीव कर और लाउड स्पीकर रख। हेलो ଆଜି କେତେବେଳେ ଦେଖା ହବ? ଆଜି କେତେବେଳେ ଦେଖା ହବ? ତମର ବୋଧେ ଭୁଲ ପୁରୁଷ ସହିତ ପାଲା ପଡି ଯାଇଛି। ମୁଁ ସେଇ ଟାଇପର ପୁରୁଷ ନାହିଁ। ହଁ ମାନୁଛି କିଛି ପୁରୁଷ ଅଛନ୍ତି ଯୋଉମାନେ ନିଜ ସ୍ତ୍ରୀ ଥାଉ ତ ପର ସ୍ତ୍ରୀ ସହିତ ରେଷ୍ଟୁରାଣ୍ଟ ଯାଆନ୍ତି, ପାର୍କ ଯାଆନ୍ତି, ବୁଲନ୍ତି, ଏସ୍ କରନ୍ତି, କିନ୍ତୁ ମୁଁ ସେଇ ଟାଇପର ପୁରୁଷ ନାହିଁ। ବର୍ତ୍ତମାନ ମୁଁ ମୋ ସ୍ତ୍ରୀକୁ ଘର କାମରେ ତାକୁ ବାସନ ମାଜିବାରେ ସାହାଯ୍ୟ କରୁଛି। ଆଉ ଠିକ 2:30 ବେଳକୁ ମୁଁ ସିଏନସି ପାଖରେ ଥିବା ଗ୍ୟାରେଜକୁ ଯିବି ମୋ ଗାଡିର ବ୍ରେକ୍ ସଜାଡିବା ପାଇଁ। ବୁଝିପାରିଲ ମୋ ପାଇଁ ଫାଲତୁ କାମ ପାଇଁ ଟାଇମ ନାହିଁ। ମୁଁ ଭାବୁଛି ତମେ ଠିକରେ ବୁଝିପାରିଥିବ। ହଁ ବୁଝିଗଲି। एमती स्त्री मान को ही एमती जवाब देवा दरकार बुझिला। तमे मते एते भलो पा हो मु जानि नथिली। हो बड़ा हरामी हो बेटा।